ବର୍ଷା ଯେଛେ ଆର୍ ବନ୍ୟା ବି ଯେଛେ, ହେଲେ ଏଇ ମହାନଦୀର ପାନ୍ ଚାଷୀମାନଙ୍କୁ ଦୁଃଖ ଦେଇକରି ଯାଇଛେ। ଆର୍ ଯେନ୍ଟାକେ ଦେଖ୍ମା ଏତେବେଲେ ମହାନଦୀ ହୀରାକୁଦ ଡ୍ୟାମ୍ରେ ଯେତେବେଲେ ଅତ୍ୟା ଗେଟ୍ ଖୋଲା, ଚାଷ ଜମିକେ ପାନ୍ ପଶିଥିଲା ଆର୍ ଇହାଦେ ହଜାର ହଜାର ହେକ୍ଟର ଚାଷ ପୁରାପୁରି ନଷ୍ଟ ହେବାର୍କେ ଯାଇଛେ। ଆର୍ ଯେନ୍ଟାକି ଆମେ ଇହାଦେ ରହିଛୁ ଚାରପୁର ତଲିଆ ଅଞ୍ଚଳନ, ଯେନ୍ ଜାଗାକେ ମହାନଦୀର ପାନ୍ ଅତ୍ୟା ହୀରାକୁଦ ଗେଟ୍ ଖୋଲିଲା ପରେ ପଶିଥିଲା। ତ ଆପଣଙ୍କୁ ପହିଲା ମୁଁ ଚିତ୍ର ଦେଖାମି ଯେ କେନ୍ ହିସାବରେ ପାନ୍ ପଶିଥିଲା ଆର୍ ଚାଷ ଇହାଦେ କେନ୍ତା କରି ନୁକସାନ ହେଇଛେ। ଇଟା ଦେଖୁନ୍, ଇଟା ହଉଛେ ଚାରପୁର ଜାମପାଲି ଏରିଆର ଚିତ୍ର। ଦେଖୁଥିବେ ମୁଁ କହିମି ମୋର କ୍ୟାମେରା ମ୍ୟାନ୍କେ ଯେ ଦେଖାବେ ଯେ କେନ୍ ହିସାବରେ ଯେତେବେଳେ ନଦୀର ପାନ୍ ଅତ୍କା ହଉଥିଲା ଆର୍ ଇ ଜାଗାକେ ପାନ୍ ଢୁକିଥିଲା, ସବୁ ପଲ୍ହା ଯେନ୍ ପକେଇଥିଲେ ସବୁ ଚାଷ 4-5 ଦିନ ଲେଖା ଜମି ଭିତରେ ପାନ୍ ରହିକରି ପୁରାପୁରି ନକ୍ସାନ ହେଇଛେ। ଆର୍ ଦେଖ୍ମା ଯେ ଇ ଧାନଟା ଆରୁ ନାଇଁ ହେଇପାରେ, ପୁରାପୁରି ନକ୍ସାନ ହେଇଛେ। ସିଧା ସିଧା ଚାଷୀମାନଙ୍କନୁ ପଚାରମା, ଯେନ୍ ଚାଷୀମାନଙ୍କର ଜମିକେ ପାନ୍ ପଶିଥିଲା, ମହାନଦୀର ପାନ୍ ପଶିଥିଲା, ତାଙ୍କର କେତେ ନକ୍ସାନ ହେଇଛେ ତାଙ୍କର ପଚାରମା ବୁଝ୍ମା। ଆଜ୍ଞା, ଆପଣଙ୍କ ନାଁ କେଁ? ନାଁ ଆଜ୍ଞା ଅଜିତ ନାୟକ। କେନ୍ ଗାଁ ଏଇଟା? ଆଜ୍ଞା ଚାମରପୁର। ଦେଖୁଛୁ ଏଇଟା ସବୁ ଜମି ମାନେ ତ ପୁରା ସବୁ ପଲ୍ହା ମାନେ ଧାନ ମାନେ ସବୁ ମରିଯାଇଛି। ଏଇଟା କାଣ ହେଇଥିଲା? ପାନ୍ କେନ୍ ଢୁକିଥିଲା? ଆଜ୍ଞା ମହାନଦୀର ପାଣି ଏଇଟା ପ୍ରବେଶ କରିକିରି ଢୁକିଥିଲା, ଆଜ୍ଞା ନଷ୍ଟ ହେଇଯାଇଛି। ମୋର ପ୍ରାୟ 4 ଏକର ଖଣ୍ଡେ ନଷ୍ଟ ହେଇଛି ଆଜ୍ଞା। ଆଉ ଏଇଟା ହେବା ବୋଲିକରି ମୋର ଟିକେ ସମ୍ଭାବନା ନୁହେଁ ଆଜ୍ଞା। ହେଲେ ଫେର୍ ଦ୍ୱିତୀୟ ଥର ରୁଇମି, କାଦୁଅ ଖର୍ଚ୍ଚ, ସାର ଖର୍ଚ୍ଚ, ଏଇ ସବୁ ଖର୍ଚ୍ଚ ଦେଖିଲା ବେଲେ ମୋତେ ରୁଇଲା ବେଲେ ଆର୍ ପୋଷେନି ଆଜ୍ଞା। କାଦୁଅ ଖର୍ଚ୍ଚ ଲାଗି ସବୁ ଭୁତିଆର ପାତି ସବୁ ଲେବର ଖର୍ଚ୍ଚ କରି ସବୁ ବଢ଼ି ଚାଲିଛି। ଆଉ ଦ୍ୱିତୀୟ ଥର ମୁଇଁ ରୁଇବି ବେଲେ ମୋତେ ଟିକେ ନାଇଁ ପୋଷେ ଆଜ୍ଞା, କାନ୍ଦବାର କି ବିଷ ଖାଇବା ବୋଲି ଆତ୍ମା ଚାହୁଁଛି ଆଜ୍ଞା। ସେଥିପାଇଁ ଆମକୁ କହୁଛି ଆଜ୍ଞା। ଧାନ ଆଜ୍ଞା ମୋର ଆଜ୍ଞା କିଛି ନାଇଁ ବୋଲେ ବି 15 ଦିନ ହେଇଥିଲା ନ, 15 ଦିନ ହେଲେ ବି ମୋର ସକ୍ସେସ୍ ହେବନି ବୋଲି ଜାଣୁଛି ଆଜ୍ଞା। ନାଇଁ ହୁଏ ଆଜ୍ଞା। କେତେ ପାନ୍ ଥିଲା ତୁମର ଜମିତି? ମୋର ଜମିତି ପ୍ରାୟ କିଛି ନାଇଁ ବୋଲେ ବି 2 ମାସ ଆଜ୍ଞା ପାଣି ଥିଲା। ଆଉ କିଛି ଚାଷୀମାନଙ୍କୁ ପଚାରମା ଯେ ତାଙ୍କର ପଲ୍ହା ତାଙ୍କର ଚାଷ ଏତେ କେନ୍ତା ହେଇଛି। ବାବା ତୁମର ଏନ କେତେ ଜମି ରହିଛି? ମୋଟା ଅଧା କରିଛି ରେ ବାବୁ, ସବୁ ତୁଡ଼ା ଖାଇଦେଲା। ତୁଡ଼ା ଖାଇଦେଲା? କେତେ ପାନ୍ ଥିଲା ତୁମ ଜମିତି? ମୁଡ଼େ ପାନ୍ ଥିଲା। କେତେ ଦିନ ତକ ପାନ୍ ରହିଲା? 8 ଦିନ ତକ ଅଛି। 8 ଦିନ ତକ ରହିଲା? ହଁ ହଁ। ଏତେ କେନ୍ତା ଧାନ କେନ୍ତା ହେଇଛି? ନା ପୁରା ସବୁ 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 ରା ପାଇଗଲା, ଖରାପ ହେଇଗଲା, ଖବର ଖର୍ଚ୍ଚ ହେଇଗଲା। କେନ୍ତା କରବ ଏବେ? ଆକି ତ ଆଉ ଏଇଟା କାଣ କରମା, ଯେନ୍ତା ବିଚାର କରବ କରବ, ଆର୍ ଯେନ୍ତା ହେବା ହେବା, ଉପରେ ବାଲା କରବା। ଆଜ୍ଞା ଦେଖୁଛୁ ଆପଣଙ୍କର ଇନ କେତେ ଜମି ରହିଛେ ଆର୍ କେତେ ଏକର୍କେ ପାନ୍ ପଶିଥିଲା ଆର୍ କେତେ ନୁକସାନ ହେଇଛି ଆପଣଙ୍କ? ଆଜ୍ଞା ମୋର ତ 2 ଏକର ଖଣ୍ଡେ ହେଇଯିବ। ଇଏ ପାନ୍ ଯେତେବେଳେ ମହାନଦ ମହାନରୁ ଆମର ଚାନ୍ଦପୁର ମହାନଡ଼ ଢୁକିଲା, ଆର୍ ଦେଖୁନ୍ ପଲ୍ହାଟା ପୁରା ପଚିଗଲାନ, ଆର୍ ତ ରୁଇ ରୁଆ ନ ହେ, ପଲ୍ହା ପୁଲି ତ ସରିଗଲାନ। ଲାଷ୍ଟ ଆମରଟା ହାରାହାରି 20-25 ଦିନ ଖଣ୍ଡେ ସାର ଦେବାର ଉପରେ ଥିଲୁ, ଆଉ ପାନ୍ ପଶିକିରି ନଷ୍ଟ ହେଇଗଲା। କେତେ ଦିନ ପାନ୍ ରହିଲା? ଆଉ କେନ୍ତା କରିବେ ଆକି ଯଦି ଏଇଟା ତ ସବୁ ବର୍ଷ ଏନ୍ତା ପଶୁଛି ପାନ୍? କାଣା ଆର୍ ଏଥିରେ ରାସ୍ତା ଅଛି? ପ୍ରଶାସନ ଯେନ୍ଟା ସରକାର ଯେନ୍ଟା ବୁଝିବେ ତାର ପାଣିର ମାନେ ତାର ନିଷ୍କାସନ କେମିତି ହେବା, ପାନ୍ ନାଇଁ ପଶି ରାସ୍ତାଟି କରିବେ, ସେତି ହେବା ବେଲେ ଯାଇକି ଚାଷ କରିହେବା। ଏନ୍ତା ନା ତ ପ୍ରତିବର୍ଷ ଭରିକିରି ପାଣିଟା ପଶି ଯାଉଥିବା, ଫେର୍ ପଶି ଯାଉଥିବା, କେନୁ ଆର ଚାଷ କରିପାରମୁ ଆମେ? ଆଉ ଦେଖୁନ୍ ଏଇଟା ପୁରା ଏତେ ସାର ଦେବାର ପରେ ଥିଲା, ଆର ଆହୁରି 20-25 ଦିନ ଖଣ୍ଡେ ହେଇଗଲାନ, ଆଉ କନ୍ଦାନୁ ବି ପଚିଗଲା। ହଁ, କାଦୁ କୁଦା ସବୁ ରୁଆ ଘୋଡ଼ା ସବୁ ଖର୍ଚ୍ଚା ବହୁତ, ହାରାହାରି ଟ୍ରାକ୍ଟରରେ କାଦୁ କରିକିରି ସେଟା ରୁଆ ହେଇଛେ ବେଲେ ହିସାବ କରୁନ୍, ଏକଡ଼କ 4-5 ଘଣ୍ଟା କାଦୁ କରିକିରି ସେଟା ବି ଗଲା ସବୁ। ଆଉ ଆଜ୍ଞା ଦେଖୁଛୁ ଆପଣଙ୍କର ବି ଇନ ଆପଣ ହାତ ଧାନ ଧରିଛନ୍, ଏଇଟା ଆପଣଙ୍କର ଜମିନ ପୁରା ଯେନ୍ ଦେଖ୍ମା ଯେ ପୁରା ନୁକସାନ ହେଇଛେ ପାନ୍ ପଶିକରି। କେତେ ଆପଣଙ୍କର ଚାଷ ଜମି କେନ୍ତା ପାନ୍ ରୁକିଥିଲା? ଆମର 3.5 ଏକର ଜମିନ ମାତ୍ର ବୁଡ଼ି ଯାଇଥିଲା, ବାକି ଦେଖୁନୁ ଯେ ପୁରା ଧାନ ଗଛ ଗୋଟେ ବି ଆଉ ବଞ୍ଚେ ନାହିଁ, ଯେତିକି ଚାପି ଯାଇଥିଲା ସେ ସବୁ ପୁରା 8 ଦିନ ତକ ତୁଳା ରହିଗଲା, ବୋଲେ ବିଲକୁଲ ଆର ହଏ ନାହିଁ ସେଟା, ବୋଲେ ଯେତିକି ବି ଖର୍ଚ୍ଚା କରିଛୁ ସେ ଖର୍ଚ୍ଚା କରବାର ଚୁଟେ ଇହାନି ଆର ଚାପେ ଖର୍ଚ୍ଚା କରବାର ଆର ସାହସ ନାଇଁ ନ, ମାନେ ସାର ଫାର ବି ସବୁ ଦେଇ ସାରିଛନ ଅଲରେଡ଼ି। ହଁ ସରି ଯାଇଛି, କେତେ କେତେ ଖର୍ଚ୍ଚା ହେଇଛି, ସବୁ ଗାଡ଼ି ଖର୍ଚ୍ଚା ତ ବେଶୀ, ଆଉ ଡବଲ ନାଇଁ ହଏ, ପଲ୍ହା ପାତି ବି ନାଇଁ ନ କିଛି, ତାପରେ କାଣା କରମୁ ଯେ ବୁଧିବାର ତ ହଜି ଯାଉଛି, ଆଉ କାଣା କରମା, ସବୁ ପଡ଼ିଆ ରହିବା ଇହାନି। ସବୁ ବର୍ଷ ଏନ୍ତା ହଉଛି, ସବୁ ବର୍ଷ ମାନେ ବର୍ଷେ ଛାଡ଼ି ବର୍ଷେ ଏନ୍ତା ଟୁଡ଼ା ଚାପୁଛି। ଆଉ ମିନିମମ 40 ଗେଟ୍ ଖୋଲିଥିଲା, ବେଲେ ସେତ୍କି ତ ଏଇଟା ଆମର ଜମିନ ବୁଡ଼ି ଯାଇଛି ଏତ୍କି। ହଁ, ଆଉ ଲୋକର ବି ବୁଡ଼ି ଯାଇଛେ, ଖାଲି ମୋର ନୁହେଁ, ଆର୍ ବି ଗାଁର 50 ଚାଷୀ ଅଛନ୍। ସରକାର କେ କାଣା କହିମା, କିଛି କିଛି କ୍ଷତିପୂରଣ ଦେଉନ୍, ଆଉ କାଣା କର୍ମା, କାଣା ଅଧିକା ତାର କାଣା କହିପାର୍ମା କେ? ତାପରେ ଗେଟ୍ ଫେଟ୍ର ଗୋଟେ କିଛି ସୁବିଧାଟେ କରିବେ ଯେ ପାଣି କାଣିଟା ଯେନ୍ତା ନାଇଁ ଢୁକ୍ବା, ସେ ବୁଦ୍ଧିଟେ କରିବେ। ଆଉ ଟାଇମ୍ ହିସାବରେ ଠିକ୍ ସେ ପାନ୍ ଗେଟ୍ ଖୋଲିଲେ ଏନ୍ତା ନାଇଁ ହଏ, ଦେଖୁଛୁ
ଯେ ଚାଷୀ ମାନଙ୍କର କଥା ହଉଥିଲା ଯେ ଅଭିଯୋଗ ଆଉଛନ୍ ଯେ ଗୋଟେ ଆଡ଼େ ଯେତେବେଳେ ହୀରାକୁଦ ଡ୍ୟାମ୍ ଅତକା ଗେଟ୍ ଖୋଲୁଛେ ଯେ କାହିଁ ଲାଗି ଏଥର 40 ଗେଟ୍ ଖୋଲିଥିଲା ଆଉ ଯେନ୍ 40 ଗେଟ୍ ଖୋଲିଲା ପରେ ଇ ଚାନ୍ଦପୁର ଯେନ୍ ଜମି ମାନେ ରହିଛେ ଇନ୍ ଶହ ଶହ ଏକର ଯେନ୍ ରହିଛେ ଦେଖୁଥିଲେ ଚାଷୀମାନଙ୍କ ପଚାରୁଥିଲା ଯେ ତାଙ୍କର କାର 4 ଏକର ତ କାର 5 ଏକର ଲେଖା ଚାଷ ଜମିନ ଅଟେ ଲେଖା ପ୍ୟାନ୍ ଥିଲା ଆର୍ ଯେନ୍ଥିନ୍ କି ତାଙ୍କର ଯେନ୍ ପଲ୍ହା ରହିଥିଲେ ଧାନ ପୁରାପୁରି ଏତେ ନୁକସାନ ହେଇଯାଇଛେ ଯେନ୍ଟାକି ଚାଷୀମାନଙ୍କୁ ଏତେ ବଡ଼ ଚିନ୍ତା ପକଉଛି ଯେ କେନ୍ତା କରି ସେମାନେ ତାଙ୍କର ସେ କ୍ଷତିପୂରଣ ପାଇପାରିବେ କାହିଁ ଲାଗି ଇହାଦେ ଯେନ୍ ଜାଗା ଜମିନ ଆମେ ଠିଆ ହେଇଛୁ ଇ ଜମି ଦେଖମା ଯେ ଇ ଧାନ ମାନେ କେନ ନା କେନ ସବୁ କଙ୍ଘରି ଗଲାନ ଇଟା ଆଉ ନାଇଁ ଆଗକେ ଆଙ୍କରେ କି ଧାନ ନାଇଁ ହୁଏ ବି ଯେନ୍ଟାକି ନେଇକି ଚାଷୀମାନଙ୍କ ମନ ଭିତରେ ବଡ଼ ଚିନ୍ତା ହେଉଛେ ସେମାନେ ସରକାରକେ ଗୁହାରି କରିଛନ୍ତି ତାଙ୍କର କେନ୍ତା କରି ଇ ଚାଷ ଯେତେବେଳେ ନୁକସାନ ହେଇଛେ କ୍ଷତିପୂରଣ ମିଳୁ ବୋଲି ସେମାନେ ଇହାଦେ ଦାବି କରୁଛନ୍। ସମ୍ବଲପୁର ଚାନ୍ଦପୁର ନୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭାଇ ଅର୍ଗସ ନ୍ୟୁଜ।